Hello everyone, welcome back to my vlog। ଜୁହାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବ୍ଲଗ୍ଟି ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଯାଇଛି। ଯେବେଠୁ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ତିଆରି ହେଇଛି, ସମୟ ବହୁତ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ସେ ଭିତରେ ଘର କାମ, ପର୍ସନାଲ୍ କାମ ଆଉ ବ୍ଲଗ୍ ଭିଡ଼ିଓ ତିଆରି କରି ପୁଣି ତାକୁ ଏଡ଼ିଟିଂ କରି ଅପଲୋଡ଼ କରିବା ବହୁତ ଟଫ୍ ହେଇଯାଏ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ଆଗକୁ ବଢ଼ାଏ। ଏଇ ଭିଡ଼ିଓଟି ହେଉଛି ଲାଷ୍ଟ ସୋମବାର ଭିଡ଼ିଓ। ଆମେ ଯାଇଥିଲୁ ହରିନା ମନ୍ଦିରକୁ। ଆସିକି କିଛି ଏମିତି କାମ ପଡ଼ିଗଲା ଯେ ମୁଁ ଭିଡ଼ିଓଟି ଏଡ଼ିଟିଂ କରି ଛାଡ଼ି ପାରିନଥିଲି। ଆଜି ବୁଧବାର 26 ତାରିଖରେ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। କୁହନ୍ତି ନା, ଭଗବାନ ଯେତେ ପର୍ଯ୍ୟନ୍ତ ନ ଚାହିଁବେ, ଆମେ ତାଙ୍କ ପାଖକୁ ଯାଇପାରିବାନି। ଆଜି ମୋତେ ଭଗବାନ ଚାନ୍ସ ଦେଇଛନ୍ତି ତାଙ୍କ ପାଖକୁ ଯିବା ପାଇଁ। ଆମେ ମନ୍ଦିରକୁ ପହଞ୍ଚି ଯାଇଥିଲୁ ପାଖାପାଖି। ଏଇଟା ମିଶି 5 ଇୟର୍ସ ହେବ ଶ୍ରାବଣ କରିକି ମୁଁ ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିପାରୁନଥିଲି। ମନରେ ଭାବେ, ବାବାର ଡାକରା କେବେ ପଡ଼ିବ? ମୁଁ 3 ଇୟର୍ସ ବୋଲବମ୍ କରିଛି, କିନ୍ତୁ କରୋନା ଟାଇମ୍ରୁ ଷ୍ଟାର୍ଟ କରିଥିଲି। କିନ୍ତୁ ତାଙ୍କ ବିନା ଇଚ୍ଛାରେ ତ ତାଙ୍କ ପାଖକୁ ଯାଇହେବନି। 3 ଇୟର୍ସ ମୁଁ ଆମ ଗାଁ ମନ୍ଦିରରେ ହିଁ ପାଣି ଢାଳିଥିଲି। କିନ୍ତୁ ଏଇ 2026ରେ ବାବାଙ୍କ କୃପାରେ ଏଇଟା ମିଶି ଦୁଇଥର ଆସିଲି। ଥରେ ହନ୍ନା ମେଳାରେ ଆସିଥିଲି, କିନ୍ତୁ ପୂଜା କରିଥିଲି, ପାଣି ଢାଳି ପାରିନଥିଲି। ଫାଇନାଲି ବାବାଙ୍କ କୃପାରେ ଶେଷ ସୋମବାର ପାଣି ଢାଳିବାର ସୌଭାଗ୍ୟ ପ୍ରାପ୍ତ ହେଲା। ହରିନାରେ ବାବା ବହୁତ ଭିତରେ ଅଛନ୍ତି। ହାତ ଭିତରକୁ ଦେଇ, ହାତ ଭିତରକୁ ଦେଲା ଯେତେବେଳକୁ ମୁଁ ଦେଲି, ମାନେ ମୋ ଆଖିରୁ ପୁରା ଛଳ ଛଳ ହେଇକିରି ଲୁହ ଝରି ପଡ଼ିଲା। ସେଇଟା ହେଲା ମୋର ଖୁସିର ଲୁହ। କୁହନ୍ତି ନା, ଭଗବାନ ନ ଚାହିଁଲେ ଗୋଟେ ପତ୍ର ବି ହଲିବନି। ଆଉ ଏଇଟା ହେଉଛି ଆମର ସାନ୍ତାଳ ଜାହେର, ଯେଉଁଠିକି ଆମେ ସାନ୍ତାଳରେ ଆମେ ଜୁହାର କଲୁ। ହେଲା, ସମସ୍ତେ ଟିକେ ଟିକେ ଜୁହାର କରିଦେଲୁ। ତାପରେ ଏଇଠି ମୋର ବ୍ଲଗ୍ଟା ରହିଲା। ଆଉ ଯେଉଁମାନେ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଜୁହାର।